ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପରିବାରର ସଦସ୍ୟ ମଧ୍ୟ ମଙ୍ଗଳମୟ ହଉ। ତାହେଲେ ପ୍ରଥମେ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି କି ମୋର କିଛି ବ୍ୟକ୍ତିଗତ କାରଣ ଥିବାରୁ ମୁଁ 3-4 ଦିନ ହେଲା ଭିଡ଼ିଓ ଆଣିପାରିନି। ତ କିଛି ସରକାରୀ ସ୍ତରରେ କିଛି କାର୍ଯ୍ୟ ଥିବାରୁ, ଜରୁରୀ କାର୍ଯ୍ୟ ଥିବାରୁ ମୁଁ ଭିଡ଼ିଓ ଆଣିପାରିନଥିଲି। ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଏବଂ କଥା ଦେଉଛି, ପ୍ରତିଦିନ ସମସ୍ତଙ୍କ ପାଇଁ କିଛି ନା କିଛି ନୂଆ କଥା, ନୂଆ ଶିଖିବା କଥା ଆଣିବି ଏବଂ ମୋ ଭିଡ଼ିଓ ଦେଖିଲେ କିଛି ନା କିଛି ଜ୍ଞାନ ଆହରଣ କରିବ, ଏଇଟା ସୁନିଶ୍ଚିତ। ତାହେଲେ ପିଲେମାନେ, ଆଜି ଆମେ ଡେରି କରିବାନି। ପ୍ରଥମେ ଆମ ଦେଶର କିଛି ଯେଉଁ ରାଜ୍ୟ ଓ ତା'ର ରାଜଧାନୀ ବିଷୟରେ ଜାଣିବା। ଆଉ କାହିଁକି ନା ଜାଣିଛ, ଇଣ୍ଡିଆ ଗୋଟେ ଭାଷ୍ଟ କଣ୍ଟ୍ରି, ଗୋଟେ ବହୁତ ବିଶାଳ ବଡ଼ ଦେଶ। 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହେଇଛି। 28 states, 8 union ଟେରିଟୋରିରେ divide ହେଇଛି। ତାହେଲେ ଆଜି ଆମେ ଡେରି କରିବାନି, ସେଇ 28 ଷ୍ଟେଟ୍ସ ବା 28ଟି ରାଜ୍ୟର ର୍ୟାଣ୍ଡମଲି ତା'ର କ୍ୟାପିଟାଲ ବିଷୟରେ ଜାଣିବା ନା କ'ଣ କହୁଛ ପିଲେ? Very good. ତାହେଲେ ପିଲେମାନେ, ଆଉ ଡେରି କରିବାନି। ଏବେ ରାଜ୍ୟ ଓ ରାଜଧାନୀ, ଷ୍ଟେଟ୍ ଓ କ୍ୟାପିଟାଲ ବିଷୟରେ ଜାଣିବା। ତାହେଲେ ପିଲେ, ମୁଁ ପ୍ରଥମେ ରାଜ୍ୟର ନାଁ ର୍ୟାଣ୍ଡମଲି ଚୁଜ୍ କରିବି ବା କହିବି, ତମେମାନେ ତା'ର କ୍ୟାପିଟାଲ ବିଷୟରେ କହିବ ଏବଂ ଜାଣିଥିଲେ ମୁଁ ଜଣକ ପରେ ଜଣକୁ ପଚାରିବି, କହିବ। ଏବଂ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଅନୁରୋଧ, ଜମା ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିନ୍ତ କିଛି ଜାଣିଲା ଭଳି, ଶିଖିଲା ଭଳି ତୁମକୁ ନଲେଜ ମିଳିବ। ତା ସହିତ ଇଏ ଗୋଟେ ଛୋଟିଆ ଚ୍ୟାନେଲ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ନିହାତି ସାହାଯ୍ୟ ସହଯୋଗ ନିହାତି ଦରକାର। ସାହାଯ୍ୟ ସହଯୋଗ କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତାହେଲେ ଡେରି କରିବାନି। ତୁମମାନଙ୍କ ଭିତରୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଆମର ମଦରଲ୍ୟାଣ୍ଡ ଓଡ଼ିଶାର ରାଜଧାନୀ କ'ଣ, କିଏ ଜାଣିଛ କହିଲ? Capital of Odisha. ଆଚ୍ଛା, ଦିବ୍ୟାଙ୍ଗ ମହାନ୍ତି ବାବୁ, କୁହ ଓଡ଼ିଶାର କ୍ୟାପିଟାଲ। ସାର୍, ଭୁବନେଶ୍ୱର। ବଡ଼ ପାଟିରେ କୁହ। ସାର୍, ଭୁବନେଶ୍ୱର। ହଁ, ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ ନା କ'ଣ? ତାହେଲେ ଆଚ୍ଛା, ସେଇ ଓଡ଼ିଶାରୁ ଶୁଣ, ମୁଁ ରାଜ୍ୟ ରାଜଧାନୀ ସହିତ ଆଉ କିଛି କିଛି ତା ସହିତ ଜଡ଼ିତ କିଛି ଇନଫର୍ମେସନ୍ ବି ଜଣେଇବି। ପିଲେମାନେ, ଜାଣିଛ, ଏଇ ଯେଉଁ ଓଡ଼ିଶା, ଏ ଓଡ଼ିଶାର ପୁରାତନ ନାଁ ବି ଥିଲା ଉତ୍କଳ ଥିଲା, ଓଡ୍ର ଥିଲା, ଉଡ୍ର ବି ଥିଲା। ପିଲେମାନେ, ଜାଣିଛ, ଆମ ଓଡ଼ିଶାର ବା ଏ ଉତ୍କଳ ପ୍ରଦେଶର ଶେଷ ହିନ୍ଦୁ ରାଜାଙ୍କ ନାଁ କ'ଣ କହିପାରିବ? ମୁକୁନ୍ଦ ଦେବ। ଶେଷ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ମନେ ରଖ, ଶେଷ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ସେ ମୁକୁନ୍ଦ ଦେବ, ମାନେ ମୁକୁନ୍ଦ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି ମାରି ଦେଇଥିଲେ ବେଙ୍ଗଲର ମୁସଲିମ ରୁଲର ସୁଲେମାନ କିରାନୀ। କିଏ ମାରି ଦେଇଥିଲେ? ସୁଲେମାନ କିରାନୀ। କ'ଣ କର ଯୁଦ୍ଧରେ ପରାସ୍ତ କରି ଆମର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କୁ ମାରି ଦେଇଥିଲେ। ସେ ଯାହା ବି ହଉ, ମନେ ରହିଲା, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ଆଚ୍ଛା ହଉ, ନେକ୍ସଟକୁ ଯିବା। କହିଲ ପିଲେମାନେ, ତେଲେଙ୍ଗାନାର ରାଜଧାନୀ କ'ଣ? What is the capital of Telangana? କହିଲ ସେନାପତି। ଚେନ୍ନାଇ। ତେଲେଙ୍ଗାନା କହିଲ ସଞ୍ଜିତ। ହାଇଦ୍ରାବାଦ। ହାଇଦ୍ରାବାଦ। ହେଁ, ତେଲେଙ୍ଗାନାର କ୍ୟାପିଟାଲ ହେଉଛି କ'ଣ? ହାଇଦ୍ରାବାଦ। ତମେ ଜାଣିଛ, ଶୁଣ, ଆମର ଯେଉଁ ଏଇ 28ଟି ରାଜ୍ୟ ହେଇଛି, ତା ଭିତରୁ ନ୍ୟୁଲି ଫର୍ମେଟେଡ଼ ଷ୍ଟେଟ୍ ହେଉଛି, ନୂତନ ଭାବରେ ସୃଷ୍ଟି କରାଯାଇଥିବା ପ୍ରଦେଶର ନାଁ ହେଉଛି ତେଲେଙ୍ଗାନା। ତେଲେଙ୍ଗାନା 2014 ମସିହାରେ କ'ଣ ନୂତନ ଭାବରେ ସୃଷ୍ଟି କରାଯାଇଥିଲା। ଆନ୍ଧ୍ରପ୍ରଦେଶକୁ ବ୍ରେକଅପ୍ କରି, ବିଭାଜନ କରି ଏକ ନୂତନ ରାଜ୍ୟ ତେଲେଙ୍ଗାନା ଗଠନ କରାଯାଇଥିଲା, ଯାହାର ରାଜଧାନୀ ହେଉଛି ହାଇଦ୍ରାବାଦ। ବର୍ତ୍ତମାନ ତମେ ଜାଣିଛ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ନାଁ ହେଉଛି ଶ୍ରୀଯୁକ୍ତ ରେଭନ୍ତ ରେଡ୍ଡି। ରେଭନ୍ତ ରେଡ୍ଡି ହେଲା, ଏଇଟା ବି ମନେ ରଖିଥିବ। ଆଉ ପିଲେ, ଜାଣିଛ, ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦ ଏକ ନଦୀ କୂଳରେ ଅବସ୍ଥିତ। ସେଦିନ କହିଥିଲି, ଜାଣିଛ, ମନେ ଅଛି? ହାଇଦ୍ରାବାଦ ସହର ମୁସି ନଦୀ କୂଳରେ ଅବସ୍ଥିତ। କେଉଁ ନଦୀ କୂଳରେ ଅବସ୍ଥିତ? ମୁସି ନଦୀ କୂଳରେ ଅବସ୍ଥିତ। ତା ସହିତ ଜାଣିଛ, ହାଇଦ୍ରାବାଦରେ ଚାରମିନାର ଅଛି। Yes or no? Charminar ଅଛି। ତା ସହିତ ଜାଣିଛ, ହାଇଦ୍ରାବାଦ ବିରିୟାନୀ ପାଇଁ ଫେମସ୍। Yes or no? Very good, very good. ଆମେ କେବଳ ଭିଉଅର୍ସ ମାନେ, ଆପଣମାନଙ୍କୁ ବା ତୁମମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ କରିବନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। କାରଣ ଆମେ ଖାଲି ଯେ ରାଜ୍ୟ ରାଜଧାନୀ ବା ଷ୍ଟେଟ୍ କ୍ୟାପିଟାଲ ଜାଣୁଛନ୍ତି ତାହା ନୁହେଁ, ତା ସହିତ ବହୁତ କିଛି ନୂଆ ନୂଆ ଇନଫର୍ମେସନ୍ ବି ଜାଣୁଛନ୍ତି। ତାହେଲେ ପିଲାମାନେ, ଏବେ କହିବ କିଏ, ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? What is the capital of Maharashtra? Prabhu. Chennai. Raja. Mumbai. Mumbai ମହାରାଷ୍ଟ୍ରର କ୍ୟାପିଟାଲ। ତମକୁ ସବୁ ଧୋନି ଫିଭର ହେଇଯାଇଛି ନ? ଖାଲି ଚେନ୍ନାଇ, ଚେନ୍ନାଇ। ଏ ସବୁ ଆଇପିଏଲ୍ ଯେଉଁ ଆସିବ, ଏମାନେ ଆଇପିଏଲ୍ ଫିଭର ଆଙ୍କୁ ହେଇଗଲାଣି, ଖାଲି ଚେନ୍ନାଇ ଚେନ୍ନାଇ ହେଉଛନ୍ତି। ହଉ ହଉ, ମୁଁ ଜାଣିପାରୁଛି ତମେ ଆଇପିଏଲ୍ କ୍ରିକେଟ ପ୍ରିୟ, ଟିକେ ଆଇପିଏଲ୍ ପସନ୍ଦ କରୁଛ। ହଉ, ଛାଡ଼ ସେ କଥା। ତାହେଲେ ବର୍ତ୍ତମାନ ମହାରାଷ୍ଟ୍ରର କ୍ୟାପିଟାଲ ବା ରାଜଧାନୀ ହେଉଛି ମୁମ୍ବାଇ। ତମେ ଜାଣିଛ, ମହାରାଷ୍ଟ୍ରରେ ଏବେ ନୂତନ ସରକାର ଗଠନ ହେଇଛି। ତାର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ କିଏ? ମିଷ୍ଟର ଦେବେନ୍ଦ୍ର ଫଡନାବିସ୍, ମିଷ୍ଟର ଦେବେନ୍ଦ୍ର ଫଡନାବିସ୍। ଆଉ ତାର କ୍ୟାପିଟାଲ ହେଉଛି ବମ୍ବେ ବା ମୁମ୍ବାଇ, ବମ୍ବେ ବା ମୁମ୍ବାଇ, ନାଇଁ କି? ଆଚ୍ଛା ହଉ, ନେକ୍ସଟ। ଆଚ୍ଛା, ବମ୍ବେରେ କେଉଁ ବା ମୁମ୍ବାଇରେ କେଉଁ ଫେମସ୍ ଟେମ୍ପୁଲ ଅଛି ଜାଣିଛ ପିଲେ? ସିଦ୍ଧି ବିନାୟକ ଟେମ୍ପୁଲ। ଏଁ ଗଣେଶ ମହାପ୍ରଭୁଙ୍କର ସିଦ୍ଧି ବିନାୟକ ଟେମ୍ପୁଲ ଅଛି କେଉଁଠି? ମୁମ୍ବାଇରେ, ନାଇଁ କି? ମୁମ୍ବାଇରେ ଗୋଟେ ଓଲ୍ଡେଷ୍ଟ ଷ୍ଟାଡିୟମ ଅଛି, ୱାଙ୍ଗଖେଡ଼େ କ୍ରିକେଟ ଷ୍ଟାଡିୟମ। ଜାଣିଥିବ ୱାଙ୍ଗଖେଡ଼େ cricket stadium. Very good, very good. ତାହେଲେ ଆଚ୍ଛା, ବମ୍ବେରେ ଆଉ ଗୋଟେ ଅଛି gateway of India. Arabian C କୂଳରେ, ଆରବ ସାଗର କୂଳରେ ଗେଟୱେ ଅଫ୍ ଇଣ୍ଡିଆ ଅଛି। ୟେସ୍ ଅର୍ ନୋ? ଜାଣିଛ ନା ନାହିଁ? ହଁ, ମୁଁ ଜାଣିଛି ତମେ ଜାଣି। ତାହେଲେ ପିଲେ କହିଲ, ଆମର ତାମିଲନାଡ଼ୁର କ୍ୟାପିଟାଲ କ'ଣ? ତାମିଲନାଡ଼ୁର କ୍ୟାପିଟାଲ ଆମର ରୋନିତ କହିଲ। ଚେନ୍ନାଇ, ଭେରି ଗୁଡ୍। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ, ନାଇଁ କି? ତାମିଲନାଡ଼ୁରେ ଜାଣିଛ, ଆମ ଭାରତର ସବୁଠାରୁ ବଡ଼ ସ୍ନେକ୍ ପାର୍କ ଅଛି। ବଡ଼ ସ୍ନେକ୍ ପାର୍କ ଅଛି ଆଉ ରାମେଶ୍ୱରମ ଟେମ୍ପୁଲ ବି ଅଛି। ୟେସ୍ ଅର୍ ନୋ? ରାମେଶ୍ୱରମ ଟେମ୍ପୁଲ ବି ଅଛି। ଆମର ମିଜାଇଲ ମ୍ୟାନ୍ ଥିଲେ ଯେ, ଫର୍ମର ପ୍ରେସିଡେଣ୍ଟ ଲେଟ୍ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ବାର୍ଥ ପ୍ଲେସ୍ ବି ଆମର ସେଇ ତାମିଲନାଡ଼ୁରେ। Yes or no? Yes, very good. ଏବେ କିଏ ଏବେ ଜାଣିବା ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ମଧ୍ୟପ୍ରଦେଶର କ୍ୟାପିଟାଲ, ମଧ୍ୟପ୍ରଦେଶ, ରାଜା। ଭୋପାଳ। ଭୋପାଲ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଲ। ତମେ ଜାଣିଛ ପିଲେ, ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି କ'ଣ? ଭୋପାଲ। ତା ସହିତ ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ହଁ, କୁହ। ମୋହନ ୟାଦବ। ମୋହନ ୟାଦବ, ମୋହନ ୟାଦବ, ଭେରି ଗୁଡ୍। ତାହେଲେ ଏବେ ଆମେ ଜାଣିବା ରାଜସ୍ଥାନର କ୍ୟାପିଟାଲ। ରାଜସ୍ଥାନର କ୍ୟାପିଟାଲ କ'ଣ? ସଞ୍ଜିତ। Sir, pink city Jaipur. Jaipur, ଯାହାକୁ କହନ୍ତି ପିଙ୍କ ସିଟି। ଜାଣିଛ, ରାଜସ୍ଥାନ ବା ଜୟପୁରରେ ସବୁଠାରୁ ବଡ଼ ମହଲ ଅଛି, ହାୱା ମହଲ। ଜାଣିଛ ନା ନାଇଁ ହାୱା ମହଲ? ହାୱା ମହଲର ଝରକା ସବୁଠାରୁ ଅଧିକ ଝରକା, 943 ୱିଣ୍ଡୋଜ୍। ହାୱା ମହଲରେ 943 ଝରକା ଅଛି, ସବୁଠାରୁ ବଡ଼ ଝରକା। ବହୁତ ଝରକା ଅଛି ସେ ମହଲରେ, ବୁଝିପାରୁଛ? କେତେ? 943। ଆଚ୍ଛା ପିଲେମାନେ, ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛ? ମିଷ୍ଟର ଭଜନଲାଲ ଶର୍ମା। କ'ଣ? ମିଷ୍ଟର ଭଜନ ଲାଲ ଶର୍ମା। ମିଷ୍ଟର ଭଜନଲାଲ ଶର୍ମା। ଆଚ୍ଛା ହଉ, ତାପରେ ନେକ୍ସଟ ଆମେ ଜାଣିବା ଛତିଶଗଡ଼ର କ୍ୟାପିଟାଲ କ'ଣ? ଛତିଶଗଡ଼ର, ଛତିଶଗଡ଼ର ଆମର ମିଶ୍ର। ରାୟପୁର। ରାୟପୁର। ଛତିଶଗଡ଼ର କ୍ୟାପିଟାଲ କ'ଣ? ରାୟପୁର। ହେଲା ଏଁ? ତାହେଲେ ଆମର ଛତିଶଗଡ଼ର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ମିଷ୍ଟର ବିଷ୍ଣୁଦେବ ସାଏ, ମିଷ୍ଟର ବିଷ୍ଣୁଦେବ ସାଏ। ମନେ ରଖିଲ ଏଁ? ତାହେଲେ ବର୍ତ୍ତମାନ ଏବେ ଜାଣିବା ଆମେ ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ଝାଡ଼ଖଣ୍ଡର, କୁହ ସେନାପତି। ରାଞ୍ଚି। ରାଞ୍ଚି। ରାଞ୍ଚିରେ ସବୁଠାରୁ ବଡ଼ ପାଗଳାଖାନା ଅଛି, ନୁହେଁ କି? କହନ୍ତି ନା, ବେଶୀ ପାଟି କରୁଛ ତୋତେ ନେଇ ରାଞ୍ଚି ପାଗଳାଖାନାରେ ନେଇ ପୁରେଇ ଦେବି। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଝାଡ଼ଖଣ୍ଡରେ ଏବେ ନୂତନ ସରକାର ଗଠନ ହେଇଛି। ତାର ମୁଖ୍ୟମନ୍ତ୍ରୀଙ୍କ ନାଁ ହେଉଛି ମିଷ୍ଟର ହେମନ୍ତ ସୋରେନ, ମିଷ୍ଟର ହେମନ୍ତ ସୋରେନ। ଆଉ ପିଲେ ଜାଣିଛ, ଆମର ଫେମସ୍ କ୍ରିକେଟର ଏମ୍ ଏସ୍ ଧୋନିଙ୍କର ବାର୍ଥ ପ୍ଲେସ୍ ବି ଝାଡ଼ଖଣ୍ଡ। ଜାଣିଛ ନା ନାଇଁ? ଏଁ? ମହେନ୍ଦ୍ର ସିଂ ଧୋନିଙ୍କର ବାର୍ଥ ପ୍ଲେସ୍ କୋଉଠି? ଝାଡ଼ଖଣ୍ଡ। ବୁଝିପାରିଲ? ଝାଡ଼ଖଣ୍ଡରେ ବି କୋଲ୍ କ୍ୟାପିଟାଲ କହନ୍ତି। ସେଠି ପ୍ରବଳ କୋଇଲା ଖଣି ଅଛି, ଧାନବାଦ ଅଛି, ବୋକାରୋ ଅଛି। Yes or no? Yes, very good. ଆମର ପୂର୍ବତନ ରାଜ୍ୟପାଳ ଯିଏ ଗଲେ, ମିଷ୍ଟର ରଘୁବର ଦାସ, ତାଙ୍କର ହୋମ୍ ଷ୍ଟେଟ୍ ବି ଝାଡ଼ଖଣ୍ଡ। ସେ ଝାଡ଼ଖଣ୍ଡର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଥିଲେ। ପୂର୍ବତନ କ'ଣ ଥିଲେ? ମୁଖ୍ୟମନ୍ତ୍ରୀ। ବୁଝିପାରୁଛ? ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳଙ୍କ ନାଁ ମନେ ଅଛି ପିଲେ? Yes, sir. Governor କହିଲ। ମିଷ୍ଟର ହରିବାବୁ କମ୍ଭମପତି। ମିଷ୍ଟର ହରିବାବୁ କମ୍ବମପତି, ଇଏ ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ। ଆଚ୍ଛା ପିଲେ, କହିଲ ବିହାରର କ୍ୟାପିଟାଲ ନାଁ କ'ଣ? ବିହାରର, ମିଶ୍ର କୁହ। ପାଟନା। ବିହାର କ'ଣ କ୍ୟାପିଟାଲ? ପାଟନା। ବିହାର ଏବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମିଷ୍ଟର ନୀତିଶ କୁମାର। ମିଷ୍ଟର ନୀତିଶ କୁମାର। ସେ ହେଉଛନ୍ତି ବିହାର ଏବେ କ'ଣ ଆମର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। କିଏ? ମିଷ୍ଟର ନୀତିଶ କୁମାର। ହେଲା, ତାହେଲେ ଏବେ ଆମେ ଜାଣିବା ଆମର ନର୍ଥ ଇଷ୍ଟ ଷ୍ଟେଟ୍ ବିଷୟରେ ଟିକେ ଜାଣିବା। ଆସାମର କ୍ୟାପିଟାଲ କ'ଣ? ଆସାମର, ସଞ୍ଜିତ? ସାର୍, ଦିସପୁର। ଆସାମର ହେଉଛି ଦିସପୁର। ଆସାମର କ'ଣ? ଦିସପୁର। ଆସାମରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମିଷ୍ଟର ହେମନ୍ତ ବିଶ୍ୱ ଶର୍ମା। ଆସାମର ମୁଖ୍ୟମନ୍ତ୍ରୀ କିଏ? ମିଷ୍ଟର ହେମନ୍ତ ବିଶ୍ୱ ଶର୍ମା। ଆଚ୍ଛା କହିଲ, କାହାର ସବୁ ରିଲେଟିଭ୍ ଆସାମରେ ଅଛନ୍ତି? ଆସାମରେ କାହାର ତମ ରିଲେଟିଭ୍ ଆସାମରେ ଅଛନ୍ତି? ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ତାପରେ ଆମେ ଜାଣିବା ମେଘାଳୟର କ୍ୟାପିଟାଲ କ'ଣ? ମେଘାଳୟର କ'ଣ କହିଲ, କୁହ। ଶିଲଂ। ଶିଲଂ। ମେଘାଳୟର କ୍ୟାପିଟାଲ କ'ଣ? ଶିଲଂ। ହେଲା, ମେଘାଳୟର କ'ଣ କ୍ୟାପିଟାଲ? ଶିଲଂ। ଶିଲଂ। ତାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମିଷ୍ଟର କୋନରାଡ ସାଙ୍ଗମା। ମିଷ୍ଟର କୋନରାଡ ସାଙ୍ଗମା। ମେଘାଳୟରେ ଏକ ସବୁଠୁ ହାଇଏଷ୍ଟ ରେନଫଲ୍ ଏରିଆ ମସିନରାମ ବି ମେଘାଳୟରେ ଅବସ୍ଥିତ। ତିନିଟା ହିଲ୍ ବି ଅଛି, ଗାରୋ, ଖାସି, ଜୟନ୍ତିଆ। କ'ଣ? ଗାରୋ, ଖାସି, ଜୟନ୍ତିଆ। ସେ ପର୍ବତ ହିଲ୍ ବି ଅଛି। କେଉଁଠି? ମେଘାଳୟରେ। କେଉଁଠି ଅଛି? ମେଘାଳୟରେ। ଆଚ୍ଛା ପିଲେ, କହିଲ ତମର ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ନାଁ କ'ଣ? ୱେଷ୍ଟ ବେଙ୍ଗଲର, ପଶ୍ଚିମବଙ୍ଗର କହିଲ ପ୍ରଭୁ। କୋଲକାତା। ତମେ ଏତେ ଖୁସିରେ କୋଲକାତା କହୁଛ, ତମର କିଏ କୋଲକାତାରେ ଅଛନ୍ତି କି? ଓ, ବାବା ଅଛନ୍ତି। ଆଚ୍ଛା, ତା ବାବା କୋଲକାତାରେ ଅଛନ୍ତି, ସେଥିପାଇଁ ଖୁସିରେ କୋଲକାତା। ଆଚ୍ଛା, ତମେ କୋଲକାତା ଦୁର୍ଗା ପୂଜା ଦେଖିବାକୁ ଯାଅ? ଭେରି ଗୁଡ୍। ତମେ ଯାଇଛ? ଆଚ୍ଛା, ୱେଷ୍ଟ ବେଙ୍ଗଲ କ୍ୟାପିଟାଲ ନାଁ ହେଉଛି କୋଲକାତା। ତାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ମମତା ଦିଦି। ଦିଦି ନା କ'ଣ? ଏଁ ଶ୍ରୀମତୀ ମମତା ବାନାର୍ଜୀ। ପ୍ରକୃତରେ ତାଙ୍କ ନାଁ ହେଉଛି ମମତା ବନ୍ଧୋପାଧ୍ୟାୟ। ମମତା ବନ୍ଧୋପାଧ୍ୟାୟ। ତମେ ଜାଣିଛ, ସେଇ ୱେଷ୍ଟ ବେଙ୍ଗଲ ଆମର ପଲିଟିକାଲ ଦୃଷ୍ଟିରୁ, ଆମର ହିଷ୍ଟ୍ରି, ଆମର କଲଚର, ଏ ସବୁର ମୂଳ ପିଣ୍ଡ ଥିଲା ୱେଷ୍ଟ ବେଙ୍ଗଲ। କାହିଁକି ନା ତମେ ଜାଣିଛ ଆମର ନ୍ୟାସନାଲ ଆନ୍ଥେମ୍ କିଏ ଲେଖିଛନ୍ତି? Who wrote our national anthem? କହିଲ ବାବା। ସାର୍, ରବୀନ୍ଦ୍ରନାଥ ଟାଗୋର। ମିଷ୍ଟର ରବୀନ୍ଦ୍ରନାଥ ଟାଗୋର। ତାଙ୍କ ଘର ବି କଲିକତା। ଆଚ୍ଛା, ନ୍ୟାସନାଲ ସଙ୍ଗ କ'ଣ କହିଲ? ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାଙ୍କ ଘର ବି କୋଲକାତା ବା ୱେଷ୍ଟ ବେଙ୍ଗଲ। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ତେଣୁ ସେ ସମସ୍ତେ ଥିଲେ ଆମର କୋଲକାତା ବା ୱେଷ୍ଟ ବେଙ୍ଗଲର। ଏସିଆର ଫାଷ୍ଟ ନୋବେଲ ବିଜେତା କିଏ? ରବୀନ୍ଦ୍ରନାଥ ଟାଗୋର। ବୁଝିପାରୁଛ? ସେ ଗୀତାଞ୍ଜଳି ଲିଟରେଚର ଲେଖିଥିଲେ। ତା ପାଇଁ ସେ କ'ଣ ପାଇଥିଲେ? କ'ଣ ପାଇଥିଲେ? ନୋବେଲ ପ୍ରାଇଜ ପାଇଥିଲେ। ପାଇଥିଲେ ନା ନାହିଁ? Yes, sir. ଆଚ୍ଛା, କୋଲକାତାରେ ତମେ ଜାଣିଛ ୱେଷ୍ଟ ବେଙ୍ଗଲ ବହୁତ ସାରା ଫେମସ୍ ପ୍ଲେସ୍ ଅଛି। ରାମକୃଷ୍ଣ ମିଶନ ଅଛି। ବୁଝିପାରୁଛ? ତମର ବେଲୁର ମଠ ଅଛି, ଦକ୍ଷିଣେଶ୍ୱର କାଳୀ ଟେମ୍ପୁଲ ଅଛି। Yes or no? Yes, sir. Eden garden stadium ଅଛି, ଭିକ୍ଟୋରିଆ ମେମୋରିଆଲ ଅଛି, ଆମର ବଟାନିକାଲ ଗାର୍ଡେନ ଅଛି। ହାୱଡ଼ା ବ୍ରିଜ। ହାୱଡ଼ା ବ୍ରିଜ ଅଛି। ବୁଝିପାରୁଛ? ବହୁତ ସାରା ଦେଖିବା ଜିନିଷ, ଦର୍ଶନୀୟ ସ୍ଥାନ କେଉଁଠି ଅଛି? ବେଙ୍ଗଲରେ ଅଛି, ନାଇଁ କି? ତମେ ଯେବେ ଟାଇମ୍ ପାଇବ ବେଙ୍ଗଲ ବୁଲିଯିବ। ହେଲା, ହଉ ପିଲାମାନେ, ଆଜି ଆମେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଆଜି ଆମେ ଏତିକି ରଖିବା। ନେକ୍ସଟ ସେସନକୁ ପୁଣି ଡିସ୍କସନ୍ କରିବା। ଆଉ ଭିଉଅର୍ସ ମାନେ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।